ଟୁର୍ଣ୍ଣାମେଣ୍ଟ ତ ଆମେ ଆର ବର୍ଷ ବି ଖେଳିଥିଲୁ ବଟ୍ ଆର ବର୍ଷ ଆମେ ହାରିଯାଇଥିଲୁ ଦୁଇଟା ମ୍ୟାଚ୍ ପରେ କିନ୍ତୁ ଏ ବର୍ଷ ଆମେ ପୁରା ବହୁତ ମାନେ ବହୁତ ମେହନତ କଲେ ଯେହେତୁ ମେହନତ କଲେ ଆମେ ଚମ୍ପିଅନ୍ ହେଲୁ ଫାର୍ଷ୍ଟ ମ୍ୟାଚ୍ ମାନେ ବହୁତ ଲଢ଼ି ଖେଳେ ସେକେଣ୍ଡ ମ୍ୟାଚ୍ ବି ଇଞ୍ଜୁରି ଥାଇକି ଆମ ପିଲା ବହୁତ ଟିମ୍ ବହୁତ ହାର୍ଡୱାର୍କ କରିଥିଲା ବୋଲି ଆମେ ଚମ୍ପିଅନ୍ ହେଇପାରିଲୁ ଆମ ସାର୍ ବି ଆମକୁ ବହୁତ ସପୋର୍ଟ କରିଥିଲେ ଆମେ ଫାଇନାଲ୍ ମ୍ୟାଚ୍ 1-0 ଜିତିଲୁ ଆହୁରି ଆମ ସ୍କୋର ବି ହେଇଥାନ୍ତା ବାକି ହେଇପାରିଲାନି ତଥାପି ଆମ ପିଲା ବହୁତ ଲଢ଼ି ଖେଳିଲେ ମୋତେ ଖୁସି ଲାଗିଲା କି ଆମେ ଚମ୍ପିଅନ୍ ହେଲୁ ବହୁତ ଭଲ ଲାଗିଲା ଆହୁରି ବି ଭଲ ହେଇପାରିଥାନ୍ତା ବଟ୍ ଆମ ପିଲା ଇଞ୍ଜୁରି ଥାଇ କଣ୍ଟିନ୍ୟୁ ମ୍ୟାଚ୍ ଖେଳିଲେଣି ନା ତ ସେଥିପାଇଁ ତଥାପି ଆମ ପିଲା ବହୁତ ବଢିଆ ହେଲା ଟିମ୍ ୱାର୍କ ହାର୍ଡ ୱାର୍କ କରିଥିଲା ବୋଲି ଆମେ ଚମ୍ପିଅନ୍ ହେଇପାରିଲୁ ଫାଇନାଲ୍ ବହୁତ ବଢିଆ ହେଲା କିଟ୍ ଆଉ ଆମର ବିଡ଼ାନାସୀ କ୍ଲବ୍ ଦୁଇ ଜଣ ଯାକ ବହୁତ ଭଲ ପ୍ରଦର୍ଶନ କରିଛନ୍ତି 1-0 ଗୋଲ୍ରେ କିଟ୍ ହାରିଗଲା କିନ୍ତୁ ଖେଳ ବହୁତ ହେଇଛି ବହୁତ ଇମ୍ପ୍ରୁଭ୍ କରିଛି ଓଡ଼ିଶା ପଟେ ଏଇଟା ଲିଗ୍ ନାହିଁ ଏଇଟା ଟୁର୍ଣ୍ଣାମେଣ୍ଟ କଥା ହେଉଛି ମହିଳା ଟିମ୍ ଟିକେ କମ୍ ଅଛି ବର୍ତ୍ତମାନ ସେଇଟା ସ୍କୁଲ ସ୍ତରରୁ ଯଦି ଲାଗିକି ସ୍କୁଲ ଟିମ୍ ଆହୁରି ତିଆରି କରାଯାଏ ତାପରେ ଆହୁରି ବଢ଼ିଯିବ ବହୁତ ଭଲ ଇମ୍ପ୍ରୁଭ୍ କରିଛି ଝିଅ ପିଲାଙ୍କ ଖେଳ ଏତେ ଇମ୍ପ୍ରୁଭ୍ ଆଗରୁ ନଥିଲା ବିଡ଼ାନାସୀ ବହୁତ ଚମତ୍କାର ଖେଳିଛି ରୀତା ଆମାନି ଭଲ ଖେଳିଛି ଆପଣଙ୍କର ସ୍ପୋର୍ଟସ୍ ହଷ୍ଟେଲ୍ ଭଲ ଖେଳିଛି ବହୁତ ପିଲା ଡେଭଲପମେଣ୍ଟ କରିଛନ୍ତି ସେଟା ଖୁସି ଲାଗୁଛି ଆମକୁ ଉଭୟ ଦଳ ତାଗଡ଼ା ଦଳ ଉଭୟ ଦଳ କେହି କାହାକୁ 19-20 କେହି କାହାକୁ କମ୍ ନାହାନ୍ତି ସେଥିପାଇଁ ଗୋଟିଏ ସ୍କୋର ଗୋଟିଏ ଗୋଲ୍ ହେଲା ଆଉ ସେ ଦେଇପାରିଲେନି ଉଭୟ ଦଳ ତାଗଡ଼ା ଏ ବର୍ଷ ଆମର ଆହୁରି ଅଧିକା ଦଳ ମିଶିଥାନ୍ତେ ଓଡବ୍ଲୁ ଆଇଡବ୍ଲୁ ଚାଲିଛି ବୋଲି ଆମର ଟିମ୍ ବେଶୀ ପାଇଲୁନି ଆସନ୍ତା ବର୍ଷ ଆମେ ଅଧିକା ଟିମ୍ ନେଇ ସର୍ବଭାରତୀୟ କରିବାକୁ ଆମେ ଚେଷ୍ଟା କରୁଛୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।